ହ୍ୟାଲୋ ପିଲାମାନେ ତ ଆଜି ଆମେ ପଢ଼ିବା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ ରାସାୟନିକ ପ୍ରତିକ୍ରିୟା କ'ଣ ଏବଂ ରାସାୟନିକ ସମୀକରଣ କହିଲେ କ'ଣ ଏବଂ ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା ବିଷୟରେ ଆମେ ଆଜି ଜାଣିବା ପ୍ରଥମେ ହେଲା ଆମେ ବୁଝିବା ରାସାୟନିକ ପ୍ରତିକ୍ରିୟା କ'ଣ ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ରାସାୟନିକ ପ୍ରତିକ୍ରିୟା ହେଉଛି ଏକ ପ୍ରକ୍ରିୟା ଯେଉଁଥିରେ ପ୍ରତିକାରକମାନେ ରାସାୟନିକ ଭାବରେ ପ୍ରତିକ୍ରିୟା କରନ୍ତି ଏବଂ ରାସାୟନିକ ପରିବର୍ତ୍ତନ ଦ୍ଵାରା ଉତ୍ପାଦରେ ରୂପାନ୍ତରିତ ହୁଅନ୍ତି উদাহরণ স্বরূপ হল শ্বাসক্রিয়া আমি শ্বাসক্রিয়ায় অম্লজান গ্রহণ করে থাও এবং যা কি কোশে যাই কোশক যাই থাকে এবং খাদ্য সাহায্য পরিপাক সাহায্যে আমি জটিল খাদ্য সরলীকৃত করে থা এবং সেই সরলীকৃত খাদ্য যথা গ্লুকোজ মধ্যে আমার শরীর যাই থাকে তো শ্বাসক্রিয়া সাহায্য কন হয়ে না শ্বাসক্রিয়া সাহায্য গ্রহণ করে অম্লজান এবং পরিপাক সাহায্যে গ্রহণ করে গ্লুকোজর রোশ মধ্যে এক রাসায়নিক প্রতিক্রিয়া ঘটিয়ে যা ফল কন হুয়ে অঙ্গারকাম্ল জল এবং শক্তির সৃষ্টি হয়ে থাকে যা যাই যেমন কি হল সি সিক্স এস টুয়েটা আমার গ্লুকোজ রকেত সিক্স ও টু হল অম্লজান রকেত যা এমান মধ্যে প্রতিক্রিয়া ঘটি অঙ্গারকাম্ল হল সি ও টু জল এবং শক্তি উৎপাদন হয়ে যাওয়ার সৃষ্টি হয়েছি তো এইটা হলায়নিক প্রতিক্রিয়ার উদাহরণ ଆମେ ଯଦି ଦୈନନ୍ଦିନ ଜୀବନରୁ ମଧ୍ୟ ଦେଖିବା ବହୁତ ସାରା ଏମିତି ଉଦାହରଣ ପାଇପାରିବା ଯାହାକି ଯେଉଁ ଆମେ ଜାଣିପାରିବା ଯେ ଏଥିରେ ରାସାୟନିକ ପ୍ରତିକ୍ରିୟା ଘଟିଛି ଯେମିତିକି ଲୁହାରେ କଳଙ୍କି ଲାଗିବା ଶବରୁ ବା କୌଣସି ପଚା ଜିନିଷରୁ ଗନ୍ଧ ଦୁର୍ଗନ୍ଧ ବାହାରିବା କ୍ଷୀରରୁ କ୍ଷୀର ଦହିରେ ପରିଣତ ହେଇଯିବା କାଗଜ ଜଳିବା ମହମ ଜଳିବା ଖାଦ୍ୟର ଦହନ ଇତ୍ୟାଦି ଏଗୁଡ଼ାକ ସବୁ ହେଉଛି ରାସାୟନିକ ପ୍ରତିକ୍ରିୟାର ଗୋଟେ ଗୋଟେ ଉଦାହରଣ ଯେମିତିକି ଏଠି ଆଉ ଏକ ଉଦାହରଣ ଅଛି ସି ଏଚ୍ ଫୋର ବା ମିଥେନ୍ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ଏଠି ଆମର ଅଙ୍ଗାରକାମ୍ଳ ଆଉ ଜଳ ସୃଷ୍ଟି କରିଛି ତ ଏଠି କଣ ହଉଛି ଯୋଉଟା ଆମର ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଯୋଉ ଗୁଡ଼ାକ ଅଛି ଯୌଗିକ କିମ୍ବା ମୌଳିକ ତାକୁ ଆମେ କଣ କହିବା ପ୍ରତିକାରକ କହିବା ଯେମିତିକି ହେଲା ଏଠି ମିଥେନ ମିଥେନ ହେଉଛି ଏକ ପ୍ରତିକାରକ ଅମ୍ଳଜାନ ମଧ୍ୟ ହେଉଛି ଏକ ପ୍ରତିକାରକ ଯାହା ମଧ୍ୟରେ ପ୍ରତିକ୍ରିୟା ଘଟି କଣ ସୃଷ୍ଟି ହୋଇଛି ଅଙ୍ଗାରକାମ୍ଳ ଆଉ ଜଳ ତ ଏମାନେ ଦୁଇ ଜଣ ହେଲେ ଉତ୍ପାଦ ବୁଝିଗଲା ତ ଆଉ ଥରେ ମୁଁ କହିଦେଉଛି ରାସାୟନିକ ପ୍ରତିକ୍ରିୟାରେ କ'ଣ ହୋଇଥାଏ ନା ରାସାୟନିକ ପ୍ରତିକ୍ରିୟାରେ ରାସାୟନିକ ପରିବର୍ତ୍ତନ ହୋଇଥାଏ ଏବଂ ସେଥିରେ ଏକ ନୂତନ ପଦାର୍ଥର ସୃଷ୍ଟି ହୋଇଥାଏ ତ ଯାହା ଯେଉଁମାନଙ୍କ ମଧ୍ୟରେ ପ୍ରତିକ୍ରିୟା ହୋଇଥାଏ ସେମାନଙ୍କୁ ଆମେ କହିଥାଉ ପ୍ରତିକାରକ ଏବଂ ଯେଉଁ ନୂତନ ପଦାର୍ଥ ଗୁଡ଼ିକ ସୃଷ୍ଟି ହୋଇଥାଏ ସେ ନୂତନ ପଦାର୍ଥ ଗୁଡ଼ିକ ହେଉଛି ଉତ୍ପାଦ ତ ନେକ୍ସଟ ଆମେ ଆଗକୁ ଆହୁରି ଜାଣିବା ନେକ୍ସଟ ହେଲା रासायनिक प्रतिक्रियाৰ বৈশিষ্ট্য আমি কেনেকৈ জানিব যে রাসায়নিক প্রতিক্রিয়া হৈছে বা রাসায়নিক পৰিৱৰ্তন ঘটিছে সৰ কাৰকিনা রাসায়নিক পৰিৱৰ্তন হেলেহে রাসায়নিক প্রতিক্রিয়া বুলি আমি জানিব যদি আমি দেখিবা যে কোনসী রাসায়নিক প্রতিক্রিয়াৰে গ्यासৰ নিগৰ্মণ হৈউচি ৰঙৰ কিছি পৰিৱৰ্তন আসুচি তাপমাত্ৰাৰ পৰিৱৰ্তন হৈউচি শক্তিৰ কিছি পৰিৱৰ্তন হৈউচি অবক্ষয় পৰা সৃষ্টি হৈউচি কিম্বা অৱস্থাৰ পৰিৱৰ্তন হৈউচি ଏବଂ ନୂତନ ପଦାର୍ଥର ସୃଷ୍ଟି ହେଉଛି ତେବେ ଆମେ ଜାଣିବା ଯେ ସେଥିରେ ରାସାୟନିକ ପରିବର୍ତ୍ତନ ଘଟିଛି ଏବଂ ରାସାୟନିକ ପରିବର୍ତ୍ତନ ଘଟିଛି ଅର୍ଥାତ୍ ରାସାୟନିକ ପ୍ରତିକ୍ରିୟା ହୋଇଛି ତ ଏଥିରୁ ସମସ୍ତେ ବୁଝିପାରିଥିବ ରାସାୟନିକ ପ୍ରତିକ୍ରିୟା କହିଲେ କଣ ବର୍ତ୍ତମାନ ପଢ଼ିବା ଆମେ ରାସାୟନିକ ସମୀକରଣ ହେଲା ରାସାୟନିକ ସମୀକରଣର ଅର୍ଥ କ'ଣ ରାସାୟନିକ ସମୀକରଣ ହେଉଛି ଏକ ରାସାୟନିକ ପ୍ରତିକ୍ରିୟାର ପ୍ରତୀକାତ୍ମକ ଉପସ୍ଥାପନ ଯେଉଁଥିରେ ପ୍ରତିକାରକ ଏବଂ ଉତ୍ପାଦ ଗୁଡ଼ିକ ସେମାନଙ୍କର ସମ୍ପୃକ୍ତ ରାସାୟନିକ ସୂତ୍ର ଅନୁଯାୟୀ ପ୍ରକାଶିତ ହୁଅନ୍ତି ଅର୍ଥାତ୍ ଆମେ ଯଦି ସରଳ ଭାଷାରେ ବୁଝିବା ରାସାୟନିକ ପ୍ରତିକ୍ରିୟାକୁ ସଂକ୍ଷେପରେ ସାଙ୍କେତିକ ଭାଷାରେ ଉପସ୍ଥାପନ କରିବା ହିଁ ହେଉଛି ରାସାୟନିକ ସମୀକରଣ ଉଦାହରଣ ସ୍ୱରୂପ ମ୍ୟାଗ୍ନେସିୟମ୍ ମ୍ୟାଗ୍ନେସିୟମ୍ ଯେତେବେଳେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିଥାଏ ସେତେବେଳେ ସେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ସୃଷ୍ଟି କରିଥାଏ ତ ଏଇଟାକୁ ଯଦି ଆମେ ବାକ୍ୟରେ ଲେଖିଥାନ୍ତେ ମ୍ୟାଗ୍ନେସିୟମ୍ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ସୃଷ୍ଟି କରିଥାଏ ତ ଏଇଟା କଣ ହେଇଥାନ୍ତା ଦୁଇ ତିନିଟା ମାନେ ଆମକୁ ଶବ୍ଦ ବ୍ୟବହାର ବହୁତ ସାରା ଶବ୍ଦ ବ୍ୟବହାର କରିକି ଆମକୁ ବାକ୍ୟରେ ଲେଖିବାକୁ ପଡ଼ିଥାନ୍ତା ହୁଏତ ଏକ ଗୋଟିଏ ବାକ୍ୟ କିମ୍ବା ଦୁଇରୁ ତିନି ବାକ୍ୟ ମଧ୍ୟ ହେଇଥାନ୍ତା ତ ସେଇଟାକୁ ଆମକୁ ସମୀକରଣକୁ ବୁଝିବା ପାଇଁ ବା ରାସାୟନିକ ପ୍ରତିକ୍ରିୟାକୁ ବୁଝିବା ପାଇଁ ହେଲେ ଆମକୁ ସବୁ ବାକ୍ୟ ଗୁଡ଼ାକୁ ପଢିବାକୁ ପଡ଼ିଥାନ୍ତା ଆଉ ସେଇ ପ୍ରତିକ୍ରିୟାକୁ ଆମେ ଯଦି ସଂକ୍ଷେପରେ ଏମିତି ଉପସ୍ଥାପନ କରିବା ଯେଉଁଥିରେକି ଆମକୁ ରାସାୟନିକ କାହା କାହା ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେଉଛି ଏବଂ କ'ଣ ସୃଷ୍ଟି ହେଉଛି ଉତ୍ପାଦ ସୃଷ୍ଟି ହେଉଛି ସେଇଟା ଆମେ ଭଲ ଭାବରେ ବୁଝିପାରିବା ଯେମିତିକି ଆମେ ବାକ୍ୟରେ ନ ଲେଖି ତାକୁ ଆହୁରି ସରଳ ଭାଷାରେ ବୁଝେଇବା ପାଇଁ ଆମେ ଲେଖିଥାନ୍ତେ କଣ ଶବ୍ଦରେ ଲେଖିଥାନ୍ତେ ଏଇଠି ଲେଖିଥାନ୍ତେ ମ୍ୟାଗ୍ନେସିୟମ୍ ମ୍ୟାଗ୍ନେସିୟମ ଯୁକ୍ତ ଅମ୍ଳଜାନ କଣ ସୃଷ୍ଟି ହେଇଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ ଏଇଟା କଣ ଆମେ ଶବ୍ଦ ବ୍ୟବହାର କଲେ ଯେହେତୁ ଶବ୍ଦ ବ୍ୟବହାର କଲେ ଏଇଟାକୁ ଆମେ ଶବ୍ଦ ସମୀକରଣ ବୋଲି କହିବା କଣ କହିବା ଶବ୍ଦ ସମୀକରଣ ହେଲା ଏହାକୁ ଆହୁରି ସଂକ୍ଷେପରେ ବୁଝିବା ପାଇଁ ଆମେ କଣ କରିବା ଏଇଠି ସଂକେତକୁ ବି ଆମେ ବ୍ୟବହାର କଲେ ହେଲା ମ୍ୟାଗ୍ନେସିୟମ୍ ଜାଗାରେ ଲେଖିଲେ ଏମଜି ଅମ୍ଳଜାନ ସ୍ଥାନରେ ଲେଖିଲେ ଓ ଟୁ ମ୍ୟାଗ୍ନେସିୟମ୍ ଅକ୍ସାଇଡ ସ୍ଥାନରେ ଲେଖିଲେ ଆମେ ଏମଜି ଓ ହେଲା ତ ଏହା ହେଲା ଗୋଟେ ରାସାୟନିକ ସମୀକରଣ କେଉଁ ପ୍ରକାର ରାସାୟନିକ ସମୀକରଣ ଏହାକୁ କହିବା ଆମେ ସୂଚକୀୟ ରାସାୟନିକ ସମୀକରଣ କାହିଁକି ଏହାକୁ କାହିଁକି ନା ଏହା ସୂଚାଇଥାଏ କାହା କାହା ମଧ୍ୟରେ ପ୍ରତିକ୍ରିୟା ହେଇଛି ଏବଂ କଣ ଉତ୍ପାଦ ସୃଷ୍ଟି ହେଇଛି କାହା ମଧ୍ୟରେ ହେଇଛି ମ୍ୟାଗ୍ନେସିୟମ ଆଉ ଅମ୍ଳଜାନ ମଧ୍ୟରେ ପ୍ରତିକ୍ରିୟା ହେଇଛି ଏବଂ ମ୍ୟାଗ୍ନେସିୟମ୍ ଅକ୍ସାଇଡ ସୃଷ୍ଟି ହେଇଛି ଏହା ଯେହେତୁ ପ୍ରତିକାରକ ଓ ଉତ୍ପାଦକୁ ସୂଚାଇଥାଏ ତେଣୁ ଏହାକୁ ସୂଚକୀୟ ରାସାୟନିକ ସମୀକରଣ କୁହାଯାଏ ବୁଝି ହେଲା ନେକ୍ସଟ ଆମେ ରାସାୟନିକ ସମୀକରଣକୁ କେମିତି ସମତୁଲ କରିବା ସମତୁଲ ସମତୁଲ ରାସାୟନିକ ସମୀକରଣ କାହାକୁ କୁହାଯାଏ ତା ବିଷୟରେ ମୁଁ ଅନ୍ୟ ଏକ ଭିଡ଼ିଓରେ ତୁମମାନଙ୍କୁ ଭଲସେ ବୁଝାଇଦେବି ଠିକ୍ ଅଛି ବର୍ତ୍ତମାନ ପାଇଁ ରାସାୟନିକ ସମୀକରଣ କ'ଣ ତାହା ବୁଝିଲ ସମସ୍ତେ ଭଲ ଭାବରେ ଏଇଠି ଆଉ ଏକ ଉଦାହରଣ ଦେଇଛି ମିଥେନ୍ ଟି ଏଚ୍ ଫୋର୍ ହେଲା ମିଥେନ୍ ଓ ଟୁ ହେଲା ଅମ୍ଳଜାନ ମିଥେନ୍ ଓ ଅମ୍ଳଜାନ ମଧ୍ୟରେ ପ୍ରତିକ୍ରିୟା ଘଟି অঙ্গারকাম ও জল সৃষ্টি হয়েছি হলো তো এইটা আমি মিথেন নলেখি মিথেন সংকেতক ব্যবহার কলে সি এচ ফোর হল অম্লযান কু নেখি ও টু লেখিল অঙ্গারকাম স্থানের সিও টু লেখিল জল স্থানরে আমি লেখিলে এচ টু যা সহজরে এই সমীকরণটা কু দেখে বুঝিপার যে কাহা কাহ মধ্যে প্রতিক্রিয়া ঘটিছে ଏବଂ କଣ ଉତ୍ପାଦ ସୃଷ୍ଟି ହେଇଛି ଏବେ ସମସ୍ତେ ବୁଝିପାରିଲ ରାସାୟନିକ ସମୀକରଣ କାହା କହିବା ରାସାୟନିକ ପ୍ରତିକ୍ରିୟାକୁ ସଂକ୍ଷେପରେ ସଂକେତରେ ଉପସ୍ଥାପନ କରିବାକୁ ହିଁ ରାସାୟନିକ ସମୀକରଣ କୁହାଯାଏ ବା ତା ୟାକୁ କଣ କହିବା ଆମେ ପ୍ରତିକାତ୍ମକ ଉପସ୍ଥାପନ ଯେଉଁଥିରେ ପ୍ରତିକାରକ ଏବଂ ଉତ୍ପାଦ ଗୁଡ଼ିକ ସେମାନଙ୍କର ସମ୍ପୃକ୍ତ ରାସାୟନିକ ସୂତ୍ର ଅନୁଯାୟୀ ପ୍ରକାଶିତ ହୁଅନ୍ତି ରାସାୟନିକ ସୂତ୍ର ଅନୁଯାୟୀ ଅର୍ଥାତ୍ ମାନେ କାହା କାହା ମଧ୍ୟରେ ପ୍ରତିକ୍ରିୟା ହେଉଛି ଏବଂ ତାଙ୍କର ସଂକେତ ଗୁଡିକ କଣ ତ ସେଇଟା ରାସାୟନିକ ସୂତ୍ର ଅନୁଯାୟୀ ସେମାନେ ପ୍ରକାଶିତ ହୋଇଥାନ୍ତି ବୁଝିପାରିଲ ଏହାକୁ ହିଁ ଆମେ କହିବା ରାସାୟନିକ ସଂକ ନେକ୍ସଟ ପଢ଼ିବା ଆମେ ରାସାୟନିକ ପ୍ରତିକ୍ରିୟାର ପ୍ରକାର ଭେଦ ମୁଖ୍ୟତଃ ରାସାୟନିକ ପ୍ରତିକ୍ରିୟା ପାଞ୍ଚ ପ୍ରକାର କ'ଣ କ'ଣ ସଂଶ୍ଳେଷଣ ପ୍ରତିକ୍ରିୟା ବିଘଟନ ପ୍ରତିକ୍ରିୟା ବିସ୍ଥାପନ ପ୍ରତିକ୍ରିୟା ଦ୍ଵେତ ବିସ୍ଥାପନ ପ୍ରତିକ୍ରିୟା ଜାରଣ ବିଜାରଣ ପ୍ରତିକ୍ରିୟା ଏବଂ ଆଉ ଏକ ବର୍ଗୀକରଣ ଅଛି ଯେଉଁଥିରେ ରାସାୟନିକ ପ୍ରତିକ୍ରିୟା ତିନି ପ୍ରକାରର ଗୋଟେ ହେଲା ଅବକ୍ଷେପଣ ତାପ ଉତ୍ପାଦୀ ଏବଂ ତାପସୀ ପ୍ରତିକ୍ରିୟା ଆମେ ଗୋଟେ ଗୋଟେ ଡିସକସନ୍ କରିବା ନେକ୍ସଟ ଆମେ ଯଦି ସାଧାରଣ ଜେନେରାଲ ଫର୍ମୁଲାକୁ ବ୍ୟବହାର କରିବା ପ୍ରତ୍ୟେକ ପ୍ରତିକ୍ରିୟା ପାଇଁ ଗୋଟେ ଜେନେରାଲ ଫର୍ମୁଲା ଆମେ ନେଇପାରିବା ପ୍ରଥମେ ଆମେ ଜାଣିବା ପ୍ରତିକାରକ ଉତ୍ପାଦ ବିଷୟରେ ପ୍ରତିକାରକ କ କାହାକୁ କହିବା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଯେଉଁ ମୌଳିକ ବା ଯୌଗିକ ମାନେ ଭାଗ ନେଇଥାନ୍ତି ତାକୁ କହିଥାନ୍ତି ପ୍ରତିକାରକ ଏବଂ ଉତ୍ପାଦ ରାସାୟନିକ ପ୍ରତିକ୍ରିୟା ପରେ ଯେଉଁ ପଦାର୍ଥଟି ସୃଷ୍ଟି ହୋଇଥାଏ ତାକୁ ଆମେ କହିଥାନ୍ତି ଉତ୍ପାଦ ପ୍ରତି ପ୍ରତିକାରକ ମଧ୍ୟରେ ଏକ ଯୁକ୍ତ ଚିହ୍ନ ରହିଥାଏ ଏବଂ ପ୍ରତି ଉତ୍ପାଦ ମଧ୍ୟରେ ଏକ ଯୁକ୍ତ ଚିହ୍ନ ରହିଥାଏ ପ୍ରତିକାରକ ଏବଂ ଉତ୍ପାଦ ମଧ୍ୟରେ ଥାଏ ତୀର ଚିହ୍ନ ଯଦି ମନେ କର ଏ ହେଲା ଏକ ମୌଳିକ ବି ହେଲା ଆଉ ଏକ ମୌଳିକ ବା ଆମେ ଏହାକୁ ପ୍ରତିକାରକ ବୋଲି ମଧ୍ୟ କହିପାରିବା ତ ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କହିବା ଯେତେବେଳେ ଦୁଇ ବା ତ୍ୱଧିକ ପ୍ରତିକାରକ ମିଶି ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କରିଥାନ୍ତି ତାକୁ କହିବା ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ଏଇଠି ଦେଖି ପାରୁଥିବ ଏ ପ୍ରତିକାରକ ଏବଂ ବି ପ୍ରତିକାରକ ମଧ୍ୟରେ ପ୍ରତିକ୍ରିୟା ଘଟି ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି ହେଇଛି ଏ ବି ବୁଝିପାରିଲ ବିଘଟନ ପ୍ରତିକ୍ରିୟାଟି ସଂଶ୍ଳେଷଣ ପ୍ରତିକ୍ରିୟାର ଜଷ୍ଟ ଉପୋଜ କେମିତି ଏଇଠି ଦେଖ ଏ ବି ପ୍ରତିକାରକ ଅଛି ଗୋଟିଏ ମାତ୍ର ପ୍ରତିକାରକ ଏଠି କଣ ହେଇଥିଲା ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି ହେଇଥିଲା ଏଇଠି ଗୋଟିଏ ମାତ୍ର ପ୍ରତିକାରକ ବିଘଟନ ଘଟି ଏକରୁ ଅଧିକ ପ୍ରତି ଉତ୍ପାଦ ସୃଷ୍ଟି କରିବ ଏଇଠି ହେଲା ଏବ ପ୍ରତିକାରକ ଏ ଏବଂ ବି ଦୁଇଟି ଉତ୍ପାଦ ସୃଷ୍ଟି ହୋଇଛି ସଂଶ୍ଳେଷଣରେ କଣ ହଉଥିଲା ଦୁଇଟି ପ୍ରତିକାରକ ଥିଲା ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି ହଉଥିଲା ବିଘଟନରେ କଣ ହେଲା ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ଦୁଇଟି ଉତ୍ପାଦ ସୃଷ୍ଟି ହେଲା ବୁଝିପାରିଲ ସେମିତି ବିସ୍ଥାପନ ପ୍ରତିକ୍ରିୟା ଯେତେବେଳେ ଏ ବି ହେଲା ଗୋଟେ ପ୍ରତିକାରକ ସି ହେଲା ଆଉ ଏକ ପ୍ରତିକାରକ ଏ ବି ହେଲା ଗୋଟେ ଯୌଗିକ ସି ହେଲା ଗୋଟେ ମୌଳିକ ଏଇଠି କଣ ହୁଏ ଏଇ ଯୋଉ ମୌଳିକଟି ଯୌଗିକରେ ଥିବା ଗୋଟେ ମୌଳିକକୁ ବିସ୍ଥାପିତ କରିଥାଏ ତା ସ୍ଥାନରୁ ତାକୁ ବିସ୍ଥାପିତ କରି ତା ସ୍ଥାନକୁ ସେ ଗ୍ରହଣ କରିଥାଏ ମାନେକର ସି ସି କଣ କରିଛି ଏଇଠି ସି ବି କୁ ବିସ୍ଥାପିତ କରି ତା ସ୍ଥାନରୁ ବାହାର କରିଦେଇଛି ଏବଂ ସି ବି ର ସ୍ଥାନ ନେଇ ଏ ସି ଯୌଗିକ ସୃଷ୍ଟି କରିଛି ଏବଂ ବି ଅଲଗା ହେଇ ବାହାରି ଯାଇଛି ବିସ୍ଥାପିତ ହୋଇଯାଇଛି ଏଇଠି କଣ ହେଲା ସି ବି କୁ କାହିଁକି ବିସ୍ଥାପିତ କରିପାରିଲା କାହିଁକିନା ସି ହଉଛି ବି ଠାରୁ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ତେଣୁ ମନେ ରଖିଥାଅ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ କମ୍ ପ୍ରତିକ୍ରିୟାଶୀଳ ମୌଳିକକୁ ବିସ୍ଥାପିତ କରିପାରେ কিন্তু কম প্ৰত্ৰিয়াশীল মৌলিক অধিক প্ৰতীক্ৰিয়াশীল মৌলিক বি ভাবু কি বিচাৰিব যৌগিক সৃষ্টি হি অলগা হৈ যাব না ই আিয়া হেৰি নাই কাহিনা বিম প্ৰিয়াশীল তেনে বিস্থাপে এই বিস্থাপন প্ৰিয়া ଯେଉଁ ପ୍ରତିକ୍ରିୟାରେ ଗୋଟେ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ଅନ୍ୟ ଏକ ଯୌଗିକର ମୌଳିକକୁ ବିସ୍ଥାପିତ କରିଥା କରି ତା ସ୍ଥାନ ଗ୍ରହଣ କରି ଏକ ନୂତନ ଯୌଗିକ ସୃଷ୍ଟି କରିଥାଏ ତେବେ ତାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା କହିବା ବୁଝି ହେଲା ନେକ୍ସଟ ହେଲା ଦ୍ୱେତ ବିସ୍ଥାପନ ପ୍ରତିକ୍ରିୟା ଦ୍ଵେତ ବିସ୍ଥାପନ କରିବା କାହାକୁ କହିବା ଏଟା ଦୁଇଟି ପ୍ରତିକାରକ ମଧ୍ୟରେ ଆୟନ ମଧ୍ୟରେ ଅଦଳ ବଦଳ ହୋଇଥାଏ ହେଲା এটি মনে করলে দুই প্রকার আয়ন গোটে হজিটিভ আগেটিভ মনে কর এ হল পজিটিভ চার্জ ইয়ে নেগেটিভ সেম সি হল প্লসাইনস এটি কন হব এক্সচেঞ্জ হব প্লস মাইনস ভিতরে বি আসচেঞ্জ হব হলো তার টি আসব বি স্থান বি আসব ডি তো এটি কন হব এ এ ডি গোটে যৌগিক সৃষ্টি হব সি বি যৌগিক সৃষ্টি হব বুঝি পাল ই কহা আমি দ্বৈত বিস্তাপন যেহেতু দুইটি আয়ন মধ্যে আয়ন বিনিময় হচ্ছে বা অদল বদল হেছি ইক আমি দ্বৈত বিস্তাপন কহা নেক্সট হল জারণ বিজারণ প্রতিক্রিয়া জারণ বিজারণ প্রতিক্রিয়া জাঁয়া পূর্ণ আমি জারণ আর বিজারণ কান এটি গোটে উদাহরণ দিয়েছি দেখ এম জি প্লস ও টু গিভস এম জিও এইটি কেউ ম্যগনেশিয় ভিতরে প্রতিক্রিয়া ঘটি ম্যগনেশিয় অক্সাইড সৃষ্টি হচ্ছে তো মনে রকি থাও আমার জারণ অক্সিজেন লাভ হয়ে তাকে কহা আমি জারণ এবং অক্সিজেন হরাইলে তা আমি বিচারণ বা আমি যদি আউক ইলেকট্রোন অর্থাৎ আমি বুঝবা যদি ইলেকট্রোন সে বা অম্লজান গ্রহণ করে থাকে তাকে সে তেমনি জারণ বা জারিত হয়ে থাকে এবং যেত বেড়ে গোটে মৌলিক ইলেকট্রো গ্রহণ করে থাকে কিংবা তাকু কহিবা আমি বিজারণ এটি কন হয়েছে দেখ এটি ম্যগনেশিয় অম্লজান গ্রহণ করছি তাহলে এটি ম্যগনেশিয় টি কন হয়েছি ম্যগনেশম টি জারিত হয়েছে ম্যগনেশিয়ম থিলা এম থিলা লা ও হেলা মানে অক্সিজেন এটি মিশিলা অক্সিজেন সে গ্রহণ করছি। তে এমজি কন হয়েছি জারিত হয়েছি বা এটা কহিবা কেবা আমি জারণ প্রতিক্রিয়া বর্তমান প্রত্যেক প্রতিক্রিয়ার আগে উদাহরণ নেই ভালো ভাবে আমি বুঝবা প্রথমটি হল সংশ্লেষণ প্রতিক্রিয়া দেখ যে প্রতিক্রিয়ার দুই বা অধিক প্রতিকারক মিশি গোটে মাত্র উৎপাদ সৃষ্টি করতে তাকে সংশ্লেষণ প্রতিক্রিয়া কুয়া উদাহরণ হল এমজি প্লস ও টু এটি সৃষ্টি হল এম ও এমজি জি হল গোটে প্রতিকারক অক্সিজেন হল আও এক প্রতিকারক এটি কেখা হইছে দুই বা অধিক এটি দুইটি প্রতিকারক অনেক মাত্র উৎপাদ সৃষ্টি করি ও তে এইটা আমার সংশ্লেষণ প্রতিক্রিয়া এটি দেখ চিত্র এটা হল ম্যগনেশিয় পাত যা কি জলাইলে ধরা রঙর উজ্জ্বল শিক্ষা প্রদান করে থাকে এবং জড়ি সারা সে ধরা চূর্ণ সৃষ্টি করে থাকে সেই ধরা চূর্ণটি হোক ম্যগনেশিয় অক্সাইড বুঝি এবং এবং তলাই পূৰ্বাগজেৰে ভালছে তাক চফা কৰা যায় কাংকি কাইলৈ কাগজৰে ভালচে ঘি চফা কৰিব ফলৰে তাৰ উপৰি পঢ়ি থক্সাইডৰ পৰ বা যাই থাকে আমাৰ প্ৰত্ৰিয়া টি ভালে ৰেজল্ট দেখাই থাকে নেক্সট হল বিঘটন প্ৰত্ৰিয়া বিঘটন প্ৰত্ৰিয়া কাহ কয় যে প্ৰত্ৰিয়াৰে গোটেই মাত্ৰ প্ৰতীকাৰক বিঘটিত হৈ দুই বা অধিক উৎপাদ সৃষ্টি করতে তাঘটন প্রতিক্রিয়া কোহা হলো এটি কন হল গোটি মাত্র প্রতিকারক উৎপাদন প্রতিক্রিয়ার বিপরীত অটে বুঝি পাল যা মু আসলে লেখা হইচ বিঘটন প্রতিক্রিয়া কেউ কেউ মাধ্যমে বিঘটিত হয়ে থাকে দেখ বিঘটন প্রতিক্রিয়া বিদ্যুৎ বিশ্লেষণ সাহায্যে ଉତ୍ତାପ ସାହାଯ୍ୟରେ ସୂର୍ଯ୍ୟାଲୋକ ସାହାଯ୍ୟରେ ବିଘଟିତ ହୋଇଥାଏ ଉଦାହରଣ ସ୍ୱରୂପ ଦେଖ ଏଇଟା ଏଇଟା ହେଲା ଆମର ବିଦ୍ୟୁତ ବିଶ୍ଳେଷଣ ଜଳ ଜଳକୁ ଯଦି ଆମେ ବୈଦ୍ୟୁତିକ ମାଧ୍ୟମରେ ବିଶ୍ଳେଷଣ କରିବା ବା ବିଘଟନ କରିବା ତାହେଲେ କଣ ହବ ଜଳ ବିଘଟିତ ହୋଇ ଅମ୍ଳଜାନ ଓ ଉଦ୍ୟାନ ଉତ୍ପାଦ ସୃଷ୍ଟି କରିବ ଏଇଠି କଣ ହେଲା ଏଇଟା ଥିଲା ଗୋଟିଏ ମାତ୍ର ପ୍ରତିକାରକ বিদ্যুৎ বিশ্লেষণ সাহায্যে বিঘটিত হয়ে দুইটি উৎপাদ সৃষ্টি হয়েছে হ্যাঁ এটি আমার অম্লজান আমি জানি অম্লজান হচ্ছে নেগেটিভ চার্জ হাইড্রোজেন হল আমার পজিটিভ চার্জ তে অম্লজান কেউ পটে আমার সৃষ্টি হব আমার প্লস অ্যানোড রে সৃষ্টি হব এবং হাইড্রোজেন আমার নেগেটিভ সাইড বা ক্যাথোড সৃষ্টি হব কিনা जार जो चार्ज से तार अपोजिट इलेक्ट्रोड रे सृष्टि हुए ऑक्सीजन अक्सीजेन जेहेतु नेगेटिव चार्ज से सृष्टि हाब पॉजिटिव पो पटे हाइड्रोजेन जेहेतु पॉजिटिव चार्ज से सृष्टि हाँ नेगेटिव बा कैथोड पटे बुझेगा अच्छा ये क्यों गैस टी अरे सृष्टि देख हाइड्रोजेन ना ऑक्सीजन हाइड्रोजेन अच्छा कहीं हाइड्रोजेन अला कहीं ना ଜଳର ସଂକେତ ହେଲା ଆମର ଏଚ୍ ଟୁ ଯେହେତୁ ଏଇଠି ହାଇଡ୍ରୋଜେନର ଅନୁପାତଟି ଅଧିକ ଅଛି ତେଣୁ ଯେତେବେଳେ ଉତ୍ପାଦ ସୃଷ୍ଟି ହବ ହାଇଡ୍ରୋଜେନ ଗ୍ୟାସର ମାତ୍ରାଟି ଅଧିକ ରହିବ ବୁଝିପାରିଲ ଆଚ୍ଛା ନେକ୍ସଟ ହେଲା ଥର୍ମାଲ ଡିକମ୍ପୋଜିସନ୍ ମାନେ ସୂର୍ଯ୍ୟାଲୋକକୁ ବ୍ୟବହାର କରି ସରି ଫୋଟୋ କେମିକାଲ ଯୋଉଟା ସୂର୍ଯ୍ୟ ଲୋକକୁ ବ୍ୟବହାର କରିକି ଘଟିତ ହେଉଛି ଥର୍ମାଲ ଡିକମ୍ପୋଜିସନ୍ ମାନେ ଉତ୍ତାପ କାମେଡ଼ ବ୍ୟବହାର କରୁଛନ୍ତି হ্যাঁ এটি যেমন ক্যালসিয় কার্বোনেট ক্যালসিয়ম কার্বোনেট কু যেত আমি গরম করা তে কম হব ডিকম্পোজ হইকি কেউ থেকেয় অক্সাইড এবং সিও টু পরিণত হব এটি কন গোটি মাত্র প্রতিকারক দুইটি উৎপাদ সৃষ্টি হয়েছে ক্যালসিয়ম অক্সাইড এবং সিও টু সেমি বা তোমার সূৰ্যালোক সাহায্য বিঘটন যদি হ'ব এইটাই হ'ল আমাৰ চিলভৰ ব্ৰমাইড তাক যদি আমি সূৰ্যালয় উপস্থিতিৰে কিছু সময় ৰখিবা তেবে ই বদলি যায় মানে চিলভৰ ব্ৰমাইড ধৰা ৰংৰু হৈ যায় ধূসৰ ৰং এজি ধূসৰ ৰংটি কাষকি হোৱে ধূসৰ ৰংটি চিলভৰ সৃষ্টি হোৱা উৎপাদ সৃষ্টি হ'ব ফলৰে চিলভৰ ৰং যিহেতু ধূসৰ ৰংগ तेज उत्पाद टी आमर धूसर रंग हे जो आम सूर्या लोक उपस्थित रासायनिक प्रति पवर प्रथम सिल्वर ब्रोमाइड को रखा कि समय पर देखा यह धार रंग धूसर रंग को पर बुझा आई जो बीआर टू टी अलग है्रोमिन यह कौन होता है यह एक भोलाटाइल रेड ब्राउन लिक्विड माने भोलाटाइल रर्थ है एहा उदबाई উদ্বেয়ের অর্থ হল বাষ্পীভূত হয়ে যাই থাকে তেমন এর রঙ্গ জনা পড়ে না এ বা্পীভূত হয়ে গলা কিন্তু ইয়ে রিযাই থাকে কঠিন কঠিন যেহেতু ইয়ে চাইনা ডিস বা পাত্ররে। সেমিটি এজিস এল কু এল আমি সূর্যালোকর উপস্থিতরে সে বিঘটিত হয়ে সিলভর এবং ক্লোরিন উৎপাদ সে সৃষ্টি করে থাকে